ଡଙ୍ଗାରେ ଘୋଡ଼ା ହୋଇଛି କଟାଛୁରି ମୁଣ୍ଡ। କଂସେଇର ରାଷ୍ଟ୍ରଦୋହ ବିରୋଧରେ ଭୀମସେନା। ଝାରସୁଗୁଡ଼ା ଜିଲ୍ଲା ଲକନପୁର ବ୍ଲକ ଅନ୍ତର୍ଗତ ବନ୍ଦବାହାଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଲଜ୍ୟାଜନକ ଘଟଣା। ମହମ୍ମଦ ସେଜାତ ନାମକ ଏକ କଂସେଇ ତ୍ରିରଙ୍ଗାରେ ଛେଳି ମୁଣ୍ଡ ଘୋଡ଼ାଇବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ବନ୍ଦବାହାଲ ଓ କରପା ବାହାଲରେ ଅଞ୍ଚଳବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଓ ତ୍ରିରଙ୍ଗାର ଅପମାନ ହୋଇଥିବାରୁ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତ୍ରିରଙ୍ଗାର ଅପମାନ ହୋଇଥିବାରୁ ମହମ୍ମଦ ସେଜାତଙ୍କୁ ବାନ୍ଧି ଗିରଫ କରି କୋର୍ଟ ଚଳାଣ କରିଥିଲେ ପୋଲିସ। ଝାରସୁଗୁଡ଼ାରୁ ନିମାଇ ମିଶ୍ରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।